ବିବାଦର ପିଛା ଛାଡ଼ୁନି ନୀଳଗିରି ଏନ୍ଏସି। କେତେବେଳେ ଆଲୋକୀକରଣର ଦୁର୍ନୀତି ତ କେତେବେଳେ ରାସ୍ତା ନିର୍ମାଣରେ ଦୁର୍ନୀତି, କେତେବେଳେ କର୍ମଚାରୀ ଓ ନେତା ମୁହାଁମୁହିଁ ତ କେତେବେଳେ ପୁରୁଣା ମିନି ବସ୍ ଗାଏବ। ବସ୍ ଚୋରି ଘଟଣାର ସିସିଟିଭି ଫୁଟେଜ୍ ଲାଗିଲା ଅର୍ଗସ ହାତରେ। ଦେଖନ୍ତୁ କିଭଳି ଛୁଟି ଦିନରେ ନୀଳଗିରି ଏନ୍ଏସିରୁ ରାତ୍ରି ଜଗୁଆଳିଙ୍କ ଉପସ୍ଥିତିରେ ଚୋରି ହେଉଛି ପୁରୁଣା ମିନି ବସ୍। ନୀଳଗିରି ଏନ୍ଏସିରେ ଚାଲିଥିବା ଦୁର୍ନୀତି କେଳେଙ୍କାରୀ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ନୀଳଗିରି ନଗରର ବିଜେପି। ନଗରରେ ଗୋଟିଏ ବସ୍ ଥିଲା, ସେ ବସ୍ଟାକୁ ବିକ୍ରି ହୋଇଛି, କୌଣସି ଏପ୍ରୁଭାଲ୍ ନଥାଏ। ସେ ବସ୍ ନମ୍ବର ହେଲା OR01-9493। ଏଇ ବସ୍ଟି ବିକ୍ରି ହୋଇଛି, କୌଣସି ଏପ୍ରୁଭାଲ୍ ନଥାଏ, ଛୁଟି ଦିନରେ ବିକ୍ରି ହୋଇଛି, କବାଡ଼ିଆକୁ ଦିଆଯାଇଛି। ତା'ର ତଦନ୍ତ ପାଇଁ ଆମେ ଦାବି କରୁଛୁ, ତା'ର ରୁଟ୍ ପର୍ଯ୍ୟନ୍ତ ତଳ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ହେଉଛି। ବର୍ତ୍ତମାନ ଗୋଟେ ନିରୀହ ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀକି ଫସେଇକି ଉପରେ ଧବଧଳିଆ ମାନେ ସେମାନେ ଯେଉଁ ଉପରସ୍ଥ ଲୋକମାନେ ଖସି ଯାଉଛନ୍ତି। ତେଣୁ ଇନକ୍ୱାରି ହେଉ, ସଠିକ ଭାବେ ଇନକ୍ୱାରି ହେଉ, ଆଉ ତାଙ୍କୁ ଦଣ୍ଡ ସମସ୍ତ ଲୋକଲୋଚନକୁ ଆସୁ। ଯାହା କରାଯାଇଛି ଏଇଟା ସେମାନଙ୍କ ନଲେଜ୍ ରହିଛି, ଜଣାପଡ଼ୁଛି। ତେଣୁ ଏଥର ଉପଯୁକ୍ତ ତଦନ୍ତ କରାଯାଇକି ଯଦି ନିଆ ନଯାଏ ତ ଆମର ବିଜେପି ତରଫରୁ, ନଗର ବିଜେପି ତରଫରୁ ଆମର ମାନ୍ୟବର ସାଂସଦ ଏବଂ ଆମର ମାନ୍ୟବର ବିଧାୟକ ମହୋଦୟ ଏ ବିଷୟରେ ମୁଣ୍ଡ ପୁରେଇ ତାକୁ ବିଧିବଦ୍ଧ ଆଲୋଚନା କରିବା ପାଇଁ ପଦକ୍ଷେପ ନେବେ। ନା, ସମ୍ପୃକ୍ତ ତ କିଏ ଅଛି ଜାଣି ହେଉନି, କିନ୍ତୁ ଆମର CCTV ଅଛି। ତାପରେ ସେ FIR ଦିଆଯାଇଛି, ଆମର ଏକ୍ଜୁର ଅଫିସର FIR ଦେଇଛନ୍ତି। ୱାଚ୍ମେ ନାଁରୁ ତା ମାନେ ତା ନାଁରେ ତ ଦିଆଯାଏନି, ମାନେ ସେ ଥ୍ରୀ ଲେବୁଲ୍ ଦିଆଯାଇଛି, କିନ୍ତୁ ଉଚ୍ଚ ତଦନ୍ତ କନେ ଆମର ଅଛି, CCTV ଅଛି। ବା ଯିଏ କବାଡ଼ିଆ ନେଇଛି ସେ ବି ବର୍ତ୍ତମାନ ମୁଁ ଦେଖୁଛି, ସବୁ ମୋବାଇଲ୍ରେ ସବୁ ଭାଇରାଲ୍ ହେଉଛୁ, କିଏ କିଏ ସବୁ ନେଇଛନ୍ତି, କ'ଣ କରୁଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରକୃତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଚାହୁଁଅଛି। ବସ୍ ଚୋରି ଘଟଣାକୁ ନେଇ ଏନ୍ଏସ୍ସି ରାତ୍ରି ଜଗୁଆଳି କେତେବେଳେ ସତ କହୁଛନ୍ତି ତ କେତେବେଳେ ମିଛ କହି ବୟାନ ବଦଳାଉଛନ୍ତି। ଏଥିରେ ବଡ଼ ବଡ଼ ଅଧିକାରୀ ଓ ରାଜନେତା ସାମିଲ ଥିବା ଅଭିଯୋଗ କରିଛି ବିଜେପି। ଚୋରି ଘଟଣାର ଏନ୍ଏସ୍ସି ପକ୍ଷରୁ ନୀଳଗିରି ଥାନା ଅଭିଯୋଗ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚୁପ୍ ବସିଛି ନୀଳଗିରି ପୋଲିସ। ଏବେ ଯେଉଁମାନେ FIR କରିଛନ୍ତି ସେ କେତେ ଦୂର ଚାପ ଆଗରେ ରହିପାରୁଥିବେ FIR ସଷ୍ଟେନ୍ କରିବା ପାଇଁ, ସେଟା ବି ଗୋଟେ ସନ୍ଦେହ। ତେଣୁ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା କଥା। ଚେୟାରମ୍ୟାନଙ୍କର ସ୍ୱାମୀ ଯଦି ସବୁଥିରେ ଯାଇକି ଇଣ୍ଟରଭ୍ୟୁ କରିବେ, ଚେୟାରମ୍ୟାନ ଭଳିଆ କାମ କରିବେ, ଏଟା ତ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ନା ନାଇଁ, ଆମର ଯିଏ ଅଛନ୍ତି ଷ୍ଟକ୍ ଷ୍ଟୋର୍ ଦାୟିତ୍ୱରେ, ସେ ବର୍ତ୍ତମାନ ମୋ ନୋଟିସ୍କି ଆଣିଲା ପରେ ମୁଁ ତାକୁ ୱାଚ୍ମ୍ୟାନ ଗୋଟେ ଶୋ କଜ ମାଗିଥିଲି, ୱାଚ୍ମ୍ୟାନ ଶୋ କଜ ଦେଲା ପରେ ମୁଁ ସେଟାକୁ ଥାନାକୁ FIR କରାହେଇଛି। ତେଣୁ ଥାନା ତା'ର ଇନଭେଷ୍ଟିଗେଟ୍ କରି ଯାହା ଆକ୍ସନ୍ ଦେବେ ସେମାନେ। ଯେଉଁ ନୀଳଗିରି ଅଭିଯୋଗ ଆସିଛି କି ତାଙ୍କର ଯେଉଁ ହଜବ୍ୟାଣ୍ଡ ଅଛନ୍ତି ଚେୟାରପର୍ସନ୍ର, ସେ କ'ଣ ଆମର ଗୋଟେ ଷ୍ଟାଫ୍କୁ, ଜାଗା ମେସିନ୍ ଷ୍ଟାଫ୍କୁ ଟିକେ ମ୍ୟାନହ୍ୟାଣ୍ଡେଲ୍ କରିଥିଲେ, ତା ପାଇଁ FIR କାଉଣ୍ଟର FIR ହେଇଛି, ପ୍ଲସ୍ ସବ୍ କଲେକ୍ଟର ତାଙ୍କୁ ଗୋଟେ 107 ନୋଟିସ୍ ବି ଦେଇଛନ୍ତି। ଆମେ SDPOଙ୍କୁ କହିଛୁ, SDPO ତାହାର ନ୍ୟୁଟ୍ରାଲି ତଦନ୍ତ କରୁଛନ୍ତି, ଯେଉଁ ବି ବାହାରିବ ସେ ଭିତରେ ଯାହାର ବି ଭୁଲ ବାହାରିବ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିନକୁ ଦିନ ନୀଳଗିରି ଏନ୍ଏସ୍ସିରେ ବଢ଼ୁଛି ବିବାଦ। ଦୁଇ ବିବାଦ ଘଟଣାରେ ସପ୍ତାହେ ପୁରି ଯାଇଥିଲେ ସୁଦ୍ଧା ପୋଲିସ କିମ୍ବା ଜିଲ୍ଲା ପ୍ରଶାସନର ତଦନ୍ତ ଶିଥିଳତା ଓ କାର୍ଯ୍ୟାନୁଷ୍ଠାନର ବିଳମ୍ବ ପାଇଁ ଅସନ୍ତୋଷ ଦେଖାଦେଇଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।